ଶ୍ରୀ ଗଣେଶ ଚତୁର୍ଥୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଆମ ଘରେ ଯେଉଁ ପଥର ଗଣେଶ ମୂର୍ତ୍ତି ଅଛନ୍ତି, ଗଣେଶ ପୂଜା ଦିନ ସକାଳେ ପ୍ରଥମେ ତାଙ୍କୁ ପୂଜା କଲୁ। ତାପରେ ସେଠି ପୁଷ୍ପାଞ୍ଜଳି ବି ଦେଲୁ ଆଉ ଆଳତି ବି କଲୁ। ତ ବହୁତ ଶାନ୍ତି ମିଳିଲା ପୂଜା କରିକି। ଆଉ ଆପଣମାନେ ବି ଦେଖନ୍ତୁ, ଗଣେଶ ଠାକୁର କେତେ ସୁନ୍ଦର ଲାଗୁଛନ୍ତି। ତାଙ୍କୁ ବହୁତ ବଢ଼ିଆ ସେ ସଜା ହେଇଛନ୍ତି ଆଉ ସେ ବହୁତ ସୁନ୍ଦର ଲାଗୁଛନ୍ତି। ତାପରେ ଏମିତି ଗୋଟେ ଚିଆ ସିଡ଼୍ସର ଜୁସ୍ ପିଇ ଦେଇଥିଲି ଆଉ ମୁଁ ଯାଇଥିଲି କଲେଜ, କାରଣ ଆମ ଡିପାର୍ଟମେଣ୍ଟରେ ବି ପୂଜା ହେଉଥିଲା। ତାପରେ ମୁଁ ଆସି ଖାଇଥିଲି ଅରୁଆ ଡାଲମା ଆଉ ଖଟା, କାରଣ ଗଣେଶ ଚତୁର୍ଥୀ ଥିଲା। ଇଏ ହେଉଛନ୍ତି ଆମ ଗାଁ ଠାକୁର, ସିଏ ବି ବହୁତ ସୁନ୍ଦର ଲାଗୁଛନ୍ତି। ତାପରେ ରାତିରେ ଖାଇ ଦେଇଥିଲି ଚକୁଳି ପିଠା ସହିତ ଆଳୁ ଭଜା। ସତରେ ସାଙ୍ଗମାନେ, ଆଳୁ ଭଜା ବହୁତ ବଢ଼ିଆ ହେଇଥିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିକି ନିହାତି ଯିବେ। ମୁଁ ରହୁଛି।